ବର୍ତ୍ତମାନ ଆମେ ଆସିଛୁ ଟେମ୍ରା ଯେନ କି ଆଜି ମା ବସ୍ତରେନ୍ ମାଉଲିଙ୍କ ବାର୍ଷିକ ମଣ୍ଡେଇ ଯାତ୍ରା ଅନୁଷ୍ଠିତ ହେଉଛେ ଆଉ ଇନ ମାଙ୍କର ଆଶୀର୍ବାଦ ନେବା ଲାଗି ଶ୍ରଦ୍ଧାଳୁ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଇନ ଉପସ୍ଥିତ ଅଛନ୍ ଆଉ ମାଙ୍କର ଆଶୀର୍ବାଦ ନେବା ଲାଗି ସବେ ଇନ ଅପେକ୍ଷାରେ ଅଛନ୍ ଆଉ ଲାଠି କାଲିସି ଦେବାଦେବୀଙ୍କର ଦର୍ଶନ ଲାଗି ସବେ ମା ଭଉଣୀ ସମସ୍ତେ ଶ୍ରଦ୍ଧାଳୁ ଇନ ଇ ଆଖର ପାଖର ଅଞ୍ଚଳର କୋକସରା ବ୍ଲକର ଅଞ୍ଚଳର ପ୍ରତ୍ୟେକ ଗାଁରୁ ଲୋକ ଏନ୍ତା ଆସିଛନ୍ ପୁରା ହଜାର ହଜାର ସଂଖ୍ୟାରେ ମାଙ୍କର ଇଏ ଦେଖବା ପାଇଁ ମଣ୍ଡେଇ ଯାତ୍ରାକେ ଦେଖବା ପାଇଁ ସବେ ଆସିଛନ୍ ମାଙ୍କର ଯୋଡ଼ି ନାଗରା ସହିତ ମାଙ୍କର ସେଇ ଦୈବ ନୃତ୍ୟ ସେଇ ଲାଠି କାଲିସିଙ୍କର ଦୈବ ନୃତ୍ୟ ବର୍ତ୍ତମାନ ଚାଲିଛି ଆମେ ସେଇ ମନ୍ଦିର ପ୍ରାଙ୍ଗଣରେ ହିଁ ଅଛୁ ତ ଏମିତି ଜଣେ ଆମେ ଶ୍ରଦ୍ଧାଳୁଙ୍କୁ ଆଜି ଭେଟିଛୁ ତ ସେ ମାଙ୍କ ମା ବସ୍ତରେନ୍ ମାଉଲିଙ୍କ ମଣ୍ଡେଇ ଯାତ୍ରା କେମିତି ଲାଗୁଛି ଆଜ୍ଞା ମୋ ନାଁ କମଳେଶ୍ୱର ନା ଘର ହେଉଛି ଟେମ୍ରା ଏଇଟା এই পর্বটা আমার আষাঢ় মাসে অনুষ্ঠিত হয়ে তো আমার ইয়ে বাহুড়া যাত্রা পরে যে শুক্রবার আসে সেই শুক্রবার দিন আমার এই মঢ়েই যাত্রা পর্ব পালিত হয়ে থাকে এইটা হচ্ছে কৃষিভিত্তিক পর্ব তো আমি বিশ্বাস করু এই যাত্রা শেষ হলা পরে নিশ্চিত ভাবে বর্ষা হয়ে থাকে আউ এই যাত্রা দিন মধ্য বহুত পরিমাণে বর্ষা হুয়ে কিন্তু এ বর্ষ টিকে খরা হচ্ছে কিন্তু এই যাত্রা দিন বহুত পরিমাণে বর্ষা হয়ে থাকে আউ এই বর্ষা হলে আমি চাষ কাম নিশ্চিত ভাবে করে থাও আউ এই পর্বটা হচ্ছে আমার পারম্পরিক পর্ব আদিম কালর এই পর্ব পালিত হচ্ছে আমার পূর্বপুরুষ মান বহু ধুমধামে পালিত হচ্ছে আউ বহু গাঁরু বহুত দূর দূরান্তর সমস্ত বন্ধু বান্ধব মানে আসতে আউ এই পর্ব যোগু আমি বন্ধু মিলন বি হয়ে পারুছু আউ প্রত্যেক গাঁর লোক মানে এই মন্দিরକୁ দর্শন করা উপভোগ করা আউ এই বস্ত্রাণী মহাদেবীଙ୍କୁ দর্শন করা বহু দূর দূরান্তর ভক্ত মানে সব চালি আসতে আউ এই পর্ব নিশ্চিত ভাবে আমার উন্নত পর্ব আউ এই মাঙ্ক পাই আম গাঁ নিশ্চিত ভাবে শৃঙ্খলিত ভাবে রহি থাকে আউ আম সমস্ত নিজ আড়ুয়ালরে সে রখি থাকে আউ তাঙ্ক পাই আমকু কিছু অসুবিধা হুয়ে না যে আড়ে গলে বি এই মাঙ্ক পাই আমি সবু কার্য সফল হয়ে থাও আউ এই পর্ব হচ্ছে উচ্চকোটির এই পর্ব নিশ্চিত ভাবে মহান পর্ব অটে ଆଜ୍ଞାଠାରୁ ଶୁଣୁଥିଲେ ଯାହାକି ଆଦିମ କାଳରୁ ପୁରାତନ କାଳରୁ ଚଳି ଆସୁଛି ସେଇ ବିଶ୍ୱାସ ସେଇ ଆରାଧନା ମାଙ୍କର ଉପରେ ଭରସା ଅଛି ବିଶ୍ୱାସ ଅଛି ସେଇଥିପାଇଁ ଆଜି ହଜାର ହଜାର ସଂଖ୍ୟାରେ ମାଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ଦୂର ଦୂରାନ୍ତରୁ ଆମେ ଆଉ ଜଣେ ଶ୍ରଦ୍ଧାଳୁଙ୍କୁ ଯିଏ ଆସିଛନ୍ତି ଦେଖିବା ପାଇଁ ତାଙ୍କୁ ପଚାରିବା ଆଜ୍ଞା ଆପଣଙ୍କର ନାଁ ମୋର ନାଁ ପଞ୍ଚକପୋଡ଼ ମୋର ଗାଁ ମାଝିଗୁଡ଼ା ଆଜି ଯେନ୍ ମା ବସ୍ତରେନ୍ ମାଉଲିଙ୍କର ବାର୍ଷିକ ମଣ୍ଡେଇ ଯାତ୍ରା ହେଉଛି ତ ଆପଣ କ'ଣ ଭାବୁଛନ୍ତି ଏଇଟା ଗୋଟେ ଟେମ୍ରା ଗାଁର ପ୍ରାୟ ପରମ୍ପରା ଆବାମାନ କାଳ ଠାରୁ ଦୀର୍ଘ ଦିନ ଧରିକରି ଯାତ୍ରା ବହୁ ଆଡ଼ମ୍ବରରେ ବହୁ ସମାବେଶରେ ଚାଲିଥାଏ ଯଥା ଏ ବର୍ଷ ମଧ୍ୟ ପାଗ ଭଲ ଅଛି ତେଣୁ ହଜାର ହଜାର ଶ୍ରଦ୍ଧାଳୁ ଏଠି ଆସିକରି ମା ବସ୍ତରେଙ୍କର ଯେଉଁ ଯାତ୍ରା ଚାଲିଛି ଏହି ଯାତ୍ରା ଗୋଟେ ବହୁତ ବଡ଼ ଯାତ୍ରା ଟେମ୍ରା ଗାଁର ଏ ଅଞ୍ଚଳର ଆଖପାଖର ଯେତେ ଦେବାଦେବୀ ଅଛନ୍ତି ଲେଟ୍ ପାଲକି ଧରିକରି ସମସ୍ତେ ଆସିକରି ଯାତ୍ରାରେ ଯୋଗ ଦିଅନ୍ତି ଏବଂ ଶହ ଶହ ହଜାର ହଜାର ସଂଖ୍ୟାରେ ଏ ଯାତ୍ରାଟି ଆରମ୍ଭ ହୁଏ ଏବଂ ସମାପନ ହୁଏ ତେଣୁ ଏ ଅଞ୍ଚଳର ଟେମ୍ରା ଗାଁର ଗୋଟେ ବହୁ ଦିନର ଚିରଚରିତ୍ର ପ୍ରଥା ଗୋଟେ ଯାତ୍ରା ବହୁ ଆଡ଼ମ୍ବରରେ ହୁଏ ଏ ବର୍ଷ ମଧ୍ୟ ସେଭଳିଆ ବହୁ ଆଡ଼ମ୍ବରରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏଠି ଆସିକରି ଯାତ୍ରା ଉପଭୋଗ କରୁଛନ୍ତି ମାଙ୍କର ଦର୍ଶନ ପାଇବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ମା ବସ୍ତରେନ୍ ମାଉଲିଙ୍କ ପୀଠରେ ଲାଗିଛି ଯାହାଙ୍କର କିଏ ମାନସିକ କରିବାର ଅଛି ସେ ମାନସିକ କଲେ ପୂରଣ ହୁଏ ବୋଲି ସେଇ ବିଶ୍ୱାସ ମଧ୍ୟ ମାଙ୍କର ଆଦିମ କାଳରୁ ପୁରାତନ କାଳରୁ ରହୁଛି ଆମେ ସିଧାସଳଖ ଆପଣମାନଙ୍କୁ ଦେଖାଉଛୁ ସେଇ ଯେଉଁଠାରେ ମାଙ୍କର ବାର୍ଷିକ ମଣ୍ଡେଇ ଯାତ୍ରା ହେଉଛି ସେଇ ମାଙ୍କ ପୀଠରେ ଆମେ ଅଛୁ ତ ଆପଣମାନେ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏଇ ମାଙ୍କର ମଣ୍ଡେଇ ଯାତ୍ରାକୁ ଦେଖିବା ପାଇଁ ସମସ୍ତେ ଆସିଛନ୍ତି ଆଉ ଏହି ଯାତ୍ରାକୁ ଦେଖିବା ପାଇଁ ସମସ୍ତେ ଆଗ୍ରହର ସହିତ ଅପେକ୍ଷାରେ ଥାନ୍ତି ଯେହେତୁ ମାଙ୍କର ମଣ୍ଡେଇ ଯାତ୍ରା ଦୀର୍ଘ ଦିନ କାଳରୁ ପୁରାତନ କାଳରୁ ଚଳି ଆସୁଛି ସେଇ ମାଙ୍କୁ
ମାଙ୍କୁ ଯେଉଁ ମାଙ୍କୁ ମାନେ ପୂର୍ବପୁରୁଷଙ୍କ ଠାରୁ ବିଶ୍ୱାସ କରି ଆସୁଅଛୁ ତାଙ୍କ ଚରଣାର ବିନ୍ଦରେ ଆମେ ପୂଜାର୍ଚ୍ଚନା କରୁ। ଆଉ ଯାହା ବି ଯଦି ମନରେ କିଛି ଭୟ ଥାଏ ମାଙ୍କୁ ସ୍ମରଣ କଲେ ତାହା ଦୂରୀଭୂତ ହୋଇଥାଏ ବୋଲି ମଧ୍ୟ ଆମେ ଶ୍ରଦ୍ଧାଳୁଙ୍କ ଠାରୁ ଶୁଣିବାକୁ ପାଇଛୁ। ସେଇ ମାଙ୍କର ବିଶ୍ୱାସ ଆଉ ସେଇ ମାଙ୍କର ଯେଉଁ ଭକ୍ତି ଭାବନା ଶ୍ରଦ୍ଧାଳୁଙ୍କ ମନରେ ରହିଛି ବୋଲି ସେଇଥିପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଆମେ ଆପଣମାନଙ୍କୁ ଦେଖୁଛୁ ଏଠି ହଜାର ହଜାର ମା ଭଉଣୀ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ ମୁଁ ଏଠି ଆମର ମା ମାନେ ମଧ୍ୟ ଅଛନ୍ତି। ଆମେ ମା ମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା ଯେ ଆଜି ଯେଉଁ ମା ବସ୍ତରନ ମାଉଲିଙ୍କର ଯେଉଁ ମଣ୍ଡେଇ ଯାତ୍ରା ହେଉଛି ତ ଆପଣ କ'ଣ କହିବେ ମା? আজি কেনতা লাগুছে মাঙ্কর যে মন্ডেই যাত্রা হচ্ছে বার্ষিক মন্ডেই যাত্রা তো আপনার কি কেনতা লাগুছে? আজি ভাল লাগুছে মরে যাত্রা টেমরা বস্তারেন মা লগি মাঙ্কর যে মাঙ্ক উপরে যে বিশ্বাস ভরসা অছি তাহা আজি বি অতুট হয়ে রয়েছে এহাকু কোন কইবে? আমার ইটামরারে পরম্পরা পূর্বপুরুষারু চলি আসিছে যে এটা অসারখানা মন্ডেই যাত্রা বরষকে থরে আমার দেবী মাঙ্কর পূজা হইছে। ମାଙ୍କ ଠାରୁ ଶୁଣୁଥିଲେ ଯାହାକି ଆଶାରଖାନା କଲେ ଯେହେତୁ କୃଷିଭିତ୍ତିକ ଯାତ୍ରା ବୋଲି ମଧ୍ୟ କୁହାଯାଏ। ଏହି ମଣ୍ଡେଇ ଯାତ୍ରା ହେଲା ପରେ ଚାଷୀ ତତ୍ପରତାର ସହ ତାର କାର୍ଯ୍ୟ କରିଥାଏ। ତ ମାଙ୍କ ଠାରୁ ଶୁଣୁଥିଲୁ ଯାହାକି ପୂର୍ବପୁରୁଷଙ୍କ ଠାରୁ ଏହି ମଣ୍ଡେଇ ଯାତ୍ରାଟା ଚଲି ଆସୁଛି। ତ ଆମେ ଆଉ ଜଣେ ମାଙ୍କ ଠାରୁ ପ୍ରତିକ୍ରିୟା ନେବା ଯାହାକି ଏ ମାଙ୍କର ବିଶ୍ୱାସ ଭରସା ସେ ଜାଣିଛନ୍ତି। ମଣ୍ଡେଇ ଯାତ୍ରା ଏଇଟା ପୂର୍ବପୁରୁଷରୁ କେବରୁଟେ ହେଉଛି ଆମର ଗାଁରେ ଗୋଟେ ବସ୍ତର ମାଉଲିଙ୍କର ଯାତ୍ରା ଆମେ ଏରିଆର ସବୁ ଅସାରଖାନା ମାନବାଟ ଅସାରଖାନା ଯେଉଁଟାକି ପ୍ରତିବର୍ଷ ପାଳିତ ହୋଇଥାଏ। ଅସାରଖାନା ପରେ ଯାତ୍ରା ଯାହାକି ଚାଷୀ ଭିତ୍ତିକ ପର୍ବ ବୋଲି ଆମେ ଶ୍ରଦ୍ଧାଳୁମାନଙ୍କ ଠାରୁ ଶୁଣୁଥିଲୁ। ଆପଣମାନେ ସିଧାସଳଖ ଦେଖିପାରୁଥିବେ ମୁଁ କ୍ୟାମେରାମ୍ୟାନ୍କୁ କହିବି ଯାହାକି ଲାଠି କାଳିସୀଙ୍କର ଦୈବ ନୃତ୍ୟ ଚାଲିଛି ସେଇ ମାଙ୍କର ଅଗଣାରେ। ଆଉ ସେଇ ମାଙ୍କୁ ଦର୍ଶନ ଦେବା ପାଇଁ ସେ ମାଙ୍କୁ ଦର୍ଶନ କରିବା ପାଇଁ ତାଙ୍କଠାରୁ ଆଶୀର୍ବାଦ ଲଭିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଏଠାରେ ଉପସ୍ଥିତ ଅଛନ୍ତି। ମାଙ୍କୁ ଦେଖିବା ପାଇଁ ହଜାର ହଜାର ମା ଭଉଣୀ ଏଠାରେ ଦର୍ଶନ ମାଙ୍କର ଦୈବ ନୃତ୍ୟ ଦେଖିବା ପାଇଁ ଉପସ୍ଥିତ ଅଛନ୍ତି। ଏଠି ଦୋଳି ଝୁଲା ହୁଏ ଏଠି ମା ଲୁହା କଣ୍ଟାରେ ଦୋଳି ଝୁଲନ୍ତି। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଆମର ଆଉ ଜଣେ ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି। ଆସନ୍ତୁ ତାଙ୍କଠାରୁ ବୁଝିବା ମାଙ୍କର ଯେଉଁ ବିଶ୍ୱାସ ଭରସା ରହିଛି ଯାହାକି ସମସ୍ତେ ମାଙ୍କ ଉପରେ ବିଶ୍ୱାସ କରି ପୂଜାର୍ଚ୍ଚନା କରିଥାନ୍ତି ଆରାଧନା କରିଥାନ୍ତି। ଆଉ ଯାହା ଏଠାରେ ମାନସିକ କରାଯାଇଥାଏ ତାହା ମଧ୍ୟ ପୂରଣ ହୋଇଥାଏ। ମୁଁ ଆଜି ଆମର ଜଣେ ଶ୍ରଦ୍ଧାଳୁ ଭକ୍ତଙ୍କୁ ଭେଟିଛୁ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଆଜି ଯେନ୍ ମାଙ୍କର ମଣ୍ଡେଇ ଯାତ୍ରା ହେଉଛେ ବସ୍ତରେନ ମାଉଲି ଏ ଉପରେ ଆପଣ କ'ଣ କହିବେ? ଆମେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆସିଛୁ ମାଙ୍କର ମଣ୍ଡେଇ ଯାତ୍ରା ଦେବା ପାଇଁ। ଏଠି ଭଲ ଲାଗୁଛି ଆଉ ପବ୍ଲିକ୍ ବି ବହୁତ ଭଲ ଭିଡ଼ ହେଇଛନ୍ତି ଆଉ ଏଠି ଦେଖିବାରୁ ଭିଡ଼ ବି ବହୁତ ଭଲସେ ଜମୁଛନ୍ତି। ଯାହା ଦେଖୁଥିଲେ ଆମର ପଡ଼ୋଶୀ ଜିଲ୍ଲା ନବରଙ୍ଗପୁରରୁ ମଧ୍ୟ ଏହି ମଣ୍ଡେଇ ଯାତ୍ରା ଦେଖିବା ପାଇଁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ଯାହାକି ମାଙ୍କର ଉପରେ ସେଇ ବିଶ୍ୱାସ ରହିଛି ବୋଲି ଆଜି ଆମ ଏହି ବାର୍ଷିକ ମଣ୍ଡେଇ ଯାତ୍ରା ଯେଉଁ ମା ବସ୍ତରେନ ମାଉଲିଙ୍କର ମଣ୍ଡେଇ ଯାତ୍ରା ଦେଖିବା ପାଇଁ ସୁଦୂର ନବରଙ୍ଗପୁର ଜିଲ୍ଲାରୁ ମଧ୍ୟ ଆମର ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି। ଆପଣମାନଙ୍କ ସିଧାସଳଖ ଆମ ଗହଣରେ ଆଉ ଜଣେ ଯାହାକି ଆମର ନୂଆପଡ଼ା ଜିଲ୍ଲା ଆମର ପଡ଼ୋଶୀ ଜିଲ୍ଲା ନୂଆପଡ଼ା ଜିଲ୍ଲାରୁ ମଧ୍ୟ ଶ୍ରଦ୍ଧାଳୁ ଆସିଛନ୍ତି ତାଙ୍କଠାରୁ ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା ଆପଣଙ୍କର ନାଁ? ମୋ ନାଁ ହେଉଛି ଭୀଷ୍ମ ସତନାମୀ। ମୁଁ ଆଜି ଆସିଲି ଟେମରା ଗ୍ରାମରେ ଦେଖିବା ପାଇଁ ମଣ୍ଡି ଯାତ୍ରା। ମୋତେ ବହୁତ ଭଲ ଲାଗିଲା ଏ ଭିଡ଼ ଦେଖିକିନି। ଆଉ ମୁଁ ଆସିଛି ନୂଆପଡ଼ା ଜିଲ୍ଲା ବୁଲେଙ୍ଗପଡ଼ା ଧର୍ନିମାଳ ଗ୍ରାମରୁ। ମଜା ଆଜି ଦେଖିକି ଖୁସି ହେଉଛି। ଆଜି ହେଇଗଲା ମୋର 3 ବର୍ଷ ଧରି ଆସୁଛି ମୁଁ ଏଇ ଜାଗାରେ। ଏ ଜାଗାକୁ ଆସିକି ବହୁତ ଖୁସି ଲାଗୁଛି ମୋତେ। ଏଇ ଖୁସିରେ ଆଉ କିଛି ଖୁସି ମିଳିଲା ହିଁ ଲାଗୁଛି। ଯାହା ହଉ এই মଣ୍ଡେଇ ଯାତ୍ରାକୁ ଦେଖିବା ପାଇଁ ହଜାର ହଜାର ଲୋକ ଅପେକ୍ଷାରେ ଥାନ୍ତି ଆଉ এই ମଣ୍ଡେଇ ଯାତ୍ରାକୁ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ତ ସେଇଥିପାଇଁ ଯାହାଙ୍କର ମାଙ୍କର ବିଶ୍ୱାସ ଅଛି ଆଦିମ ପୁରାତନ କାଳରୁ এই ମଣ୍ଡେଇ ଯାତ୍ରା ଉପରେ ଯେଉଁ ଲୋକଙ୍କର ବିଶ୍ୱାସ ଭରସା ରହିଛି ସେଇଥିପାଇଁ ତ ସୁଦୂର ନବରଙ୍ଗପୁର ଜିଲ୍ଲା ସୁଦୂର
ଜିଲ୍ଲାରୁ ଶ୍ରଦ୍ଧାଳୁ ମାନେ ଛୁଟି ଆସିଛନ୍ତି ମାଙ୍କର ମଣ୍ଡେଇ ଯାତ୍ରା ଦେଖିବା ପାଇଁ। ଆମ ଗହଣରେ ଆଉ ଜଣେ ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି ଯାହାଙ୍କର ମାଙ୍କର ଉପରେ ସେ ବସ୍ତରେନ୍ ମଣ୍ଡେଇ ଯାତ୍ରା ଉପରେ କିଛି କହିବେ। ମୁଁ ହେଉଛି ଶଙ୍କର ପ୍ରସାଦ ସତନାମୀ। ମୁଁ ଏ ଗାଁର ମା ବସ୍ତରଣୀଙ୍କର ପ୍ରତ୍ୟକ୍ଷତା ଅନୁଭବ କରିଛି। ଆପଣମାନେ ଜାଣିଥିବେ ଯେ ଆଷାଢ଼ ଖେନ୍ଦା ବୋଲି କୁହାଯାଏ ଏବଂ ଆଷାଢ଼ ଖେନ୍ଦାରେ ପ୍ରତିବର୍ଷ ଶ୍ରାବଣ ମାସର ପ୍ରାରମ୍ଭରେ ଏବଂ এই যাত্রাটি হয়ে এবং এই যাত্রাটি অতি নিয়ারা। বহু দূর দূরান্তর ভক্ত মানে আসিছান্তি। লোকଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ। ଯିଏ ଯେଉଁ ପ୍ରକାର ମାନସିକ କରିଛନ୍ତି, ଯେଉଁ ପ୍ରକାର ତାମାନେ ଚିନ୍ତାଧାରା କରିଛନ୍ତି, ସେମାନଙ୍କର ମାନସିକଟା ପୂର୍ଣ୍ଣ ହୋଇଥାଏ। ମାଆଙ୍କର ଅନେକ ପ୍ରତ୍ୟକ୍ଷତା ଅଛି। ମାଆଙ୍କର ଅନେକ ତାମାନେ ତାଙ୍କର ବହୁତ କିଛି ପ୍ରଭାବ ଅଛି, ଯେଉଁଟାକି ଏ ଅଞ୍ଚଳର ସମସ୍ତ ଚାଷବାସ ତଥା ଏ ଅଞ୍ଚଳର ସମସ୍ତ ଲୋକଙ୍କର ଖୁସିବାସି ପାଇଁ ମା ସହାୟ ହୋଇଥାନ୍ତି। ଏଥିରେ ଆମର ଅନେକ ବିଶ୍ୱାସ ଅଛି। ଆମର ପରମ୍ପରା ଅନୁସାରେ ମା ପାଖରେ ଆମେ ସମ୍ପୂର୍ଣ୍ଣ ଭାବରେ ଆମର ମାନସିକ ରଖିଥାଉ ଏବଂ ମାନସିକଟା ପୂର୍ଣ୍ଣ ହୋଇଥାଏ। ଅନେକ ଦୂର ଦୂରାନ୍ତରୁ ଆସିକିରି ମଧ୍ୟ ମାନସିକ ରଖିଥାନ୍ତି ଏବଂ ମାନସିକ ସମସ୍ତଙ୍କର ପୂର୍ଣ୍ଣ ହୋଇଥାଏ। ମାଙ୍କର ଅନେକ ପ୍ରତ୍ୟକ୍ଷତା ରହିଛି। ଆଉ କ'ଣ କହିବି, ଆପଣମାନେ ତ ଦେଖୁଛନ୍ତି ଅନେକ ଦୂର ଦୂରାନ୍ତରୁ ଅନେକ ଜାଗାରୁ ମାଙ୍କର ଦର୍ଶନ ପାଇଁ ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଛନ୍ତି। ତେଣୁ এই ଆମର ବର୍ଷାର ପ୍ରାରମ୍ଭରେ ଏହି ଯାତ୍ରାଟି ଆରମ୍ଭ ହୋଇଥାଏ। ଏହି ଯାତ୍ରାଟି ଅତି ସୁନ୍ଦର ଏବଂ ନିଆରା ହୋଇଥାଏ। ଯାହା ଶୁଣୁଥିଲୁ ଆମେ ମାଙ୍କର ଯେଉଁ ପ୍ରଭାବ ଆଉ ମାଙ୍କର ଯେଉଁ ଆଶୀର୍ବାଦ ସର୍ବଦା ଏମିତି ଅତୁଟ ହୋଇ ରହିଛି। ଆଉ ଆମର ଜଣେ ବୃଦ୍ଧ ଶ୍ରଦ୍ଧାଳୁ ଅଛନ୍ତି, ଯାହାକି ସେ ଆଦିମ କାଳରୁ ପୁରାତନ କାଳରୁ ଯାହାଙ୍କର ବୟସ 70-80 ବର୍ଷ ଟପି ଯାଇଥିବ, ସେ ଅଛନ୍ତି। ସେ ମାଙ୍କର ଇଏ ବିଷୟରେ କହିବେ। हाँ आज्ञा ये यात्राटा वर्षकू गोटे थर हुए से बेलके जेन यात्रा आरंभ है से पानी पवन अनल नई से समय यात्रा हुए से बेले डाक्तर नहीं थी से बेले मेडिसिन नहीं थी से बेले कौन जिनिस नहीं थी ये देवी बलू कलेरा लगले वंचित होते लोग ये देवी दयारू भूमिकारु ये माटीरू आमर ऊपर वयोज्येष्ठ लोक मैंने ये स्थापन कर कौन लोक कलार नहीं कौन विदेश लोक आसलार नहीं आमर गाँव लोक आमर वयोज्येष्ठ लोक नरसिंह माझी डमरूधर गहटिया हाँ टुनुगंडा ये मैंने ये बसवास कर पदर मारी कर ये जगह के कर मुझे जानी ଯାହାକି ଆମ ବୃଦ୍ଧ ଶ୍ରଦ୍ଧାଳୁ ଜଣକ କହୁଥିଲେ ଆଗ କାଳରେ ଡାକ୍ତର ନଥିଲେ। ଆଗ କାଳରେ ଯେହେତୁ ବୈଦ ଆଉ ଦେବୀ ଦେବତାଙ୍କ ଉପରେ ଆମର ବିଶ୍ୱାସ ଭରସା ଥିଲା। ଯାହା କିଛି ବି ଯଦି ଆଗରେ ପୁରାତନରେ ଅସୁବିଧା ହେଉଥିଲେ ମାଙ୍କ ମନ୍ଦିରରେ କିମ୍ବା ମାଙ୍କ ଚରଣରେ କି ମାଙ୍କ ନାଁକୁ ସ୍ମରଣ କଲେ ସେ ଦୁଃଖ ଖଣ୍ଡନ ହୋଇଯାଉଥିଲା। ତାହା ଆମର ସେଇ ବୃଦ୍ଧ ଶ୍ରଦ୍ଧାଳୁ କହୁଥିଲେ, ଯିଏକି ଅଙ୍ଗେ ନିଭେଇଛନ୍ତି, ଯିଏକି ମାଙ୍କର ସେଇ ପ୍ରଭାବ ଉପରେ ସେ ଜାଣିଛନ୍ତି। ଯେହେତୁ ଆଗ କାଳରେ ଡାକ୍ତର ନଥିବା କଥା ସେ କହୁଥିଲେ, ଡାକ୍ତର ନଥିଲେ ସେତେବେଳେ ଚିକିତ୍ସା ମଧ୍ୟ ହେଉନଥିଲା, ଯାହାକି ମାଙ୍କର ସେଇ ଶକ୍ତି ବଳରେ ଆସି ସୁମରଣା କରିଦେଲେ କି ତାଙ୍କ ପୀଠରେ ଆସି ତାଙ୍କ ଚରଣାବିନ୍ଦରେ ଶରଣ ପଶିଲେ ସେତେବେଳେ ଦୁଃଖ ଖଣ୍ଡନ ହେଉଥିଲା। ଟେମ୍ରାରୁ ବସ୍ତରେନ୍ ମଣ୍ଡେଇ ଯାତ୍ରା ପୀଠରୁ ଦୁଷ୍ମନ୍ତ କୁମାର ଗହିରଙ୍କ ରିପୋର୍ଟ ଖବର ଆମ।